ଆସନ୍ତୁ ଜାଣିବା ରାଶି ଅନୁଯାୟୀ ଋଣରୁ ମୁକ୍ତି ପାଇଁ କିଛି ଉପାୟ। ମେଷ ରାଶିର ଲୋକମାନେ ଗାଧେଇବା ପାଣିରେ ମହୁ ମିଶାଇ ଗାଧେଇବା ଉଚିତ ଏବଂ ମାଉସୀଙ୍କ ଠାରୁ ଆଶୀର୍ବାଦ ନେବା ଉଚିତ। ବୃଷ ରାଶିର ଲୋକମାନେ ଗାଧେଇବା ପାଣିରେ କ୍ଷୀର ଏବଂ ଗଙ୍ଗାଜଳ ମିଶାଇ ଗାଧେଇବା ଉଚିତ ଏବଂ ନିଜ ପତ୍ନୀକୁ ଖୁସି ରଖିବା ଉଚିତ। ମିଥୁନ ରାଶିର ଲୋକମାନେ ଗାଧେଇବା ପାଣିରେ ଗୋଲାପ ଜଳ ମିଶାଇ ଗାଧେଇବା ଉଚିତ ଏବଂ ଗୁଡ଼ ଦାନ କରିବା ଉଚିତ। କର୍କଟ ରାଶି ବିଶିଷ୍ଟ ଲୋକମାନେ ଗାଧେଇବା ପାଣିରେ ହଳଦିଆ ସୋରିଷ ମିଶାଇ ଗାଧୋଇବା ଉଚିତ ଏବଂ କିଛି ଡାଲି ଦାନ କରିବା ଉଚିତ। ସିଂହ ରାଶିର ଲୋକମାନେ ଗାଧେଇବା ପାଣିରେ କଳା ତେଲ ମଞ୍ଜି ମିଶାଇ ଗାଧେଇବା ଉଚିତ ଏବଂ ପୁରା ହରଡ଼ ଡାଲି ଦାନ କରିବା ଉଚିତ। ଜୟ ଶ୍ରୀରାମ।